ନଥିଲେ ଦେବୁ ଭାଇ ଆସିଥିଲା ଆଗରୁ, ସେ ଜାଣିଛନ୍ତି ତାଙ୍କ ଜିଏଫ୍ କୁ ନେଇକି। ତ ସାଙ୍ଗମାନେ ଉପରକୁ ଆଉ ଟିକେ ବାଟ ଥିଲା, ତ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରକୁ। ଆଉ ଦେଖିପାରୁଛୁ ଏଠି ଖାଲି କାଜୁ ଗଛ। ମାନେ ଫଟୋ ଉଠୁଛନ୍ତି, ତାଙ୍କ ନୂଆ ଟା କଣ କଣ ତ ନୂଆ। Hey everyone, welcome to Vloggeries app. Like, share and comment. Follow my Instagram, like, share. ସାଙ୍ଗମାନେ ୱେଲକମ୍ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ଆସିଥିଲି କଲେଜ, କିନ୍ତୁ ସାଙ୍ଗମାନେ କେହି ଆସିନାହାନ୍ତି, ଆମେ 3 ଜଣ ହିଁ ଆସିଛୁ। ତ ଆଜି ଇଚ୍ଛା ହେଲାନି କ୍ଲାସ କରିବାକୁ, ତ ଆମେ ଯିବୁ ଏବେ ଗୋଟେ କଟକର ଭଲ ଜାଗା ମେଘ ବୋଲି। ଆଉ ଗାଡିରେ ତେଲ ନଥିଲା, କି ପ୍ରେସର ବି ନାହିଁ, ତ ଆମେ ଆସିଛୁ ତେଲ ପକେଇବୁ ଆଉ ପ୍ରେସର ମାରିବୁ। ଆଉ ଆମେ ଯୋଉ ଜାଗା ଯିବୁ ତା ନାଁ ହେଲା ମେଘ। ତ ଫୁଲ୍ ଭିଡିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। It is. ସାଙ୍ଗମାନେ ଫାଇନାଲି ପ୍ରେସର ମାରା ସରିଯାଇଛି। ଏବେ ଯିବୁ ପୁଣି କଲେଜକୁ ତୁଷାରକୁ ପିକଅପ୍ କରିବା ପାଇଁ। ତାପରେ ଆମେ 3 ଜଣ ଗୋଟେ ବାଇକ୍ରେ ଯିବୁ ମେଘ। ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନକୁ ଅନ୍ କରିବେ, କାହିଁକି ନା ସବୁ ବ୍ଲଗ ଆପଣ ଦେଖିପାରିବେ। ତ ଆମେ ଫାଇନାଲି ମେଘରେ ପହଞ୍ଚି ଯାଇଛୁ। ଆଉ ଯୋଉଠି ଯାଇକି ବସିବା କଥା ସାଙ୍ଗ କହୁଥିଲା ସେଠି ବସି ପାରିବନି, କାହିଁକି ନା ନଦୀ ବଢି ଭୟଙ୍କର ଆସୁଛି। ଏଟା ହଉଛି ମହାନଦୀ, ଦେଖିପାରୁଥିବେ ପୁରା ଭୟଙ୍କର ବଢି ଆସୁଛି, କେମିତି ପାଣି ଆସୁଛି। ଦେବୁ ଭାଇର କହିବା କଥା କି ଯୋଉ ଗଛ ଏବେ ଦେଖେଇଲି ସେଇ ଗଛର ପୁରା ପାହାଡ ଥିଲା, ସେଇଠି ଯାଇକି ବସିଥିଲେ, ସେମାନେ ଆସି ଫଟୋ ଉଠେଇଥିଲେ। କିନ୍ତୁ ଏବେ ବର୍ଷା ଯୋଉ ଭୟଙ୍କର ହେଇଛି, ନଦୀ ସବୁ ମାନେ ଡ୍ୟାମ ରୁ ପାଣି ଛାଡି ଦେଇଛି, ସବୁ ଗେଟ୍ ଖୋଲି ଦେଇଛି, ତ ଭୟଙ୍କର ଭାବରେ ବଢି ଆସୁଛି। ସେଇ ଯୋଉ ଆପଣ ଗଛ ଦେଖିପାରୁଥିବେ, ସେଇଠି ଯାଇକି ସାଙ୍ଗ ଫଟୋ ଉଠେଇଥିଲା। କିନ୍ତୁ ଏବେ ଆମେ ଯାଇପାରିବୁନି, ବଢି ଭୟଙ୍କର ଆସିଛି। ତ ସେଠି ଯିବା ପାଇଁ ବାଟ କୋପଟେ ଚାଲ ମୁଁ ଏବେ ଦେଖଉଛି, କିନ୍ତୁ ସେଠି ଯାଇହବନି, ବଢି ଭୟଙ୍କର ଯେହେତୁ। ମୋ ସାଙ୍ଗମାନେ ସେଠି ଯାଇଛନ୍ତି।
ଭାଇମାନଙ୍କର ମନ ଦୁଃଖ ହେଇଗଲା, ସେ ଫଟୋ ଉଠେଇବା ପାଇଁ ଆସିଥିଲେ କିନ୍ତୁ ଯାଇପାରିବେନି ସେ ଆଗକୁ, ପାଣି ଭୟଙ୍କର ଆସୁଛି। ନାଇଁ ଯେ ହଜି ହୁକା ଦେଇଛି ନା କଣ ଏଠି ନା ଆମେ ଏଠି ତ ଫାଇନାଲ ଆମେ ଫଟୋ ଉଠେଇ ପାରିଲୁନି ତ ପଳଉଛୁ ଆଉ ଗୋଟେ ଜାଗା ଅଛି କହୁଛନ୍ତି ଦେବୁ ଭାଇ, ତ ଦେଖିବା ଚାଲନ୍ତୁ ସେ ଏବେ କୋଉ ଜାଗାକୁ ନେଉଛନ୍ତି। ଆମକୁ ନେଇକି ପଳେଇ ଗୋଟେ ପାହାଡ ଚଢିବା ପାଇଁ, ଆଉ ଆମ ସାଥିରେ ପାଣି ବୋଟଲ ବି ଆଣିନୁ। ଭାଇ ଯାହା ଜଣା ପଡିବ ଯାହା ହବ ଆମ ହାଲତ ଆଉ। ତ ଚାଲନ୍ତୁ ଦେଖିବା କେମିତି ଆମେ ପାହାଡ ଟ୍ରାକିଂ କରୁଛୁ। ତୁଷାର ଭାଇ ବହୁତ ଚାଲାକି ଅଛନ୍ତି ମୋ ବ୍ଲଗରେ ନ ଆସିବା ପାଇଁ କି, ସେ ମାନେ ପଛରେ ଭାଇ ଗଲେ ଦେଖିଏ। ନା ଭାଇ ବି ବ୍ଲଗ ଏବେ ଷ୍ଟାର୍ଟ କଲେନି, ମୁଁ ଦେଖା ଦେଖିଆ ତ ସେଥିପାଇଁ ସେ ସଦାବେଳେ ଭିଡିଓ କରୁଛନ୍ତି। ଚାଲନ୍ତୁ ଦେଖିବା ଦେବୁ ଭାଇ କେମିତି ଚଢୁଛନ୍ତି। ତ ସାଙ୍ଗମାନେ ଉପରକୁ ପଳେଇ ଆସିଛୁ, ଆଉ ସେ ଯୋଉ ସାମ୍ନାରେ ଅଛି ସେଇଟା ହଉଛି ପାଣ୍ଡବଖରା, ଯୋଉଟା ଆମେ ଯାଇଥିଲୁ ତାର ଅପୋଜିଟ ନଦୀ ଏପଟ ଏଇ ପାହାଡଟା ଅଛି। ନଦୀ ସେପଟ ଯୋଉ ବଡ ପାହାଡ ରହିବ ସେଇଟା ହଉଛି ପାଣ୍ଡବଖରା। ତ ଆମେ ବି ସେଠି ଯାଇଥିଲୁ କିନ୍ତୁ ଯେତେବେଳେ ମୁଁ ବ୍ଲଗ ଷ୍ଟାର୍ଟ କରିନଥିଲି ତ ସେଥିପାଇଁ ସେ ପାହାଡର ଭିଡିଓ କ୍ୟାପଚର କରିପାରୁନି। ତ ନେକ୍ସଟ ଟାଇମ ଗଲେ ପୁଣି ସେ ପାଣ୍ଡବଖରା ଭିଡିଓ ଆପଣମାନଙ୍କୁ ଦେଖେଇବି। ଭାଇ ଦେଖିବା ଯାଉଲା ପୁରା ତ ସାଙ୍ଗମାନେ ଆଉ ଉପରକୁ ଆଉ ଟିକେ ବାଟ ଥିଲା, ତ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରକୁ। ଆଉ ଦେଖିପାରୁଥିବେ ଏଠି ଖାଲି କାଜୁ ଗଛ, ମତେ ଲାଗୁଛି ଏଠି ବୋଧେ କିଏ କାଜୁ ଗଛ ଚାଷ କରୁଛି ପାହାଡ ଉପରେ। ଯୁଆଡେ ଦେଖିବା ଖାଲି କାଜୁ ଗଛ। ଆଉ ଏଟା ଜଷ୍ଟ ମେଘ ଯୋଉ ଆମେ ଆସିଥିଲୁ ତାଠୁ ବେଶୀ ନୁହେଁ 2 କିଲୋମିଟର ଆଗରେ ଏ ପାହାଡଟା ଅଛି। ଆପଣ ଯଦି ମେଘ ଆସୁଛନ୍ତି ନିହାତି ଆଉ 1.5 କିଲୋମିଟର ଆଗକୁ ଆସନ୍ତୁ, ଏଇ ପାହାଡଟା ଦେଖିପାରିବେ। ଓହୋ ରାଉତରାୟପୁର। ତ ମୁଁ ଆସିନଥିଲି ଜାଣିନଥିଲି, ଦେବୁ ଭାଇ ଆସିଥିଲା ଆଗରୁ ସେ ଜାଣିଛନ୍ତି ତାଙ୍କ ଜିଏଫ୍ କୁ ନେଇକି। ମିଛ କହିଲି, ମାନେ ଝିଅ ସାଙ୍ଗକୁ ନେଇକି ଆସିଥିଲେ ଆଉ। ଓ ହାୟ ପ୍ରଭୁ। ତ ଏଇଠି ଭିଡିଓ ଏଣ୍ଡ କରୁଛି, ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ନୋଟିଫିକେସନ ଅନ୍ କରିଥିବେ, କାହିଁକି ନା ମୁଁ ପ୍ରାୟ ସପ୍ତାହରେ ଗୋଟେ 2ଟି ଲଙ୍ଗ ଭିଡିଓ ଆଣିବି, ହେଲେ ଆପଣ ଜାଣିପାରିବେ ମୁଁ କଣ କରୁଛି କଣ ନାହିଁ। ସାଙ୍ଗମାନେ ଆମେ ଗୋଟେ ପାହାଡରେ ଅଛୁ, ତାପରେ ଜଷ୍ଟ ତଳେ ପାହାଡ ତଳେ ପାଣି ଅଛି, ତାପରେ ସେପଟେ ଗୋଟେ ପାହାଡ ଦେଖନ୍ତୁ କେମିତି ନ୍ୟାଚୁରାଲ ଭ୍ୟୁ। ଆଉ ତ ସେ ଭାଇ ଯୋଉ ମାନେ ଫଟୋ ଉଠାନ୍ତି ତାଙ୍କ ନୂଆ ଆଇଡି ଟା କଣ କଣ ତ ନୂଆ ଆଇଡି ଟା ନେଚର ଏଇ ତ ଭାଇ ସେଇଠି ଖାଲି ନେଚର ର ମାନେ ନେଚର ଫ୍ଲାୱାର
ଆନି ଭଲ ଫଟୋ ପୋଷ୍ଟ କରୁଛନ୍ତି। ତ ମୁଁ ସେ ଆଇଡ଼ିଟା ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ଆପଣ ଭିଜିଟ୍ କରିକି ଫଲୋ ମାରିଦେବେ। ନୂଆ ନୂଆ ଆଇଡ଼ି ଖୋଲିଛି ଭାଇ, ସପୋର୍ଟ କରିବେ ନିହାତି। ରହିଲି, ବାଏ ବାଏ, ଟାଟା। ସାଙ୍ଗମାନେ ଆମେ ଫାଇନାଲି ଭିଜିଟ୍ କରିଦେଇଛୁ ରାଉତରାୟପୁର ପାହାଡ଼ ଟପ୍ ହିଲ୍। ଆଉ ଏଠି ସନସେଟ୍ ସମୟରେ ଆସିଲେ ଭଲ ମାନେ ଭିଉ ଆସେ। ମୋତେ କିନ୍ତୁ ଆମେ ତ କଲେଜ ଟାଇମ୍ରେ ଆସିଛୁ ନା, ଆଉ ସନ୍ଧ୍ୟାବେଳେ କେମିତି ଆସିବୁ। ତ ଏବେ ଆମେ ରିଟର୍ନ କରୁଛୁ। ଶୋଉନୁ ଆଜ୍ଞା ବସିକି ଉଠେଇବି। କହିଲେ ତୋର ତ ସାଙ୍ଗମାନେ ଏବେ ଦେବୁ ଭାଇ ଗାଡ଼ି ବାହାର କରିବେ, ଆଉ ଆମେ ଚାଲିବୁ କଲେଜ ପୁଣି। ତାପରେ ନିଜ ନିଜ ରୁମ୍କୁ ପଳେଇବୁ। ଆଉ କ୍ଲାସ୍ ତ ଆଜି କରିବାର ନାହିଁ। ଲଙ୍ଗ ଭିଡ଼ିଓ କରିବି। ଲଙ୍ଗ ଭିଡ଼ିଓ ମାନେ